ଜୟ ଜଗନ୍ନାଥ। ଏଇଠି ରିସେଣ୍ଟଲି ଗୋଟିଏ ଚମତ୍କାର ଘଟଣା ଘଟିଯାଇଛି। ପୁରୀ ସମୁଦ୍ର କୂଳରେ ଗୋଟିଏ ଅତି ସୁନ୍ଦର ଶିବଲିଙ୍ଗ ଆବିର୍ଭାବ ହୋଇଛି, ଯାହାକୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ମଧ୍ୟ ରଖାଯାଇଛି। ତେବେ ଏହାକୁ ମାଳିକା ସହିତ ଲିଙ୍କ କରିବାର କୌଣସି ଆବଶ୍ୟକତା ନାହିଁ। ଏସବୁ ନିଶ୍ଚିତ ଭାବରେ ଘଟିବ, ଯେହେତୁ ଅନ୍ତିମ ସମୟ ଆସି ଆମ ପାଖରେ ଉପସ୍ଥିତ। ଗୋଟିକ ପରେ ଗୋଟିଏ ଜିନିଷ ମଧ୍ୟ ନିଶ୍ଚିତ ଭାବରେ ଏହିପରି ଆମ ନଜରକୁ ଆସିବ। କିନ୍ତୁ ଯଦି ବାସ୍ତବରେ ଏ କଥାକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରିବେ, ତେବେ ଆପଣ ଚିନ୍ତା କରନ୍ତୁ, ଗୋଟିଏ ଶିବଲିଙ୍ଗ ସମୁଦ୍ରରେ ଭାସି ଭାସି ଆସି, ଯାହାର ଓଜନ କେତେ ହେବ ମଧ୍ୟ କେହି କହିପାରିବେ ନାହିଁ। ଯେହେତୁ ଶିବଲିଙ୍ଗ ଓଜନ ତ ନିଶ୍ଚିତ ଭାବରେ 40ରୁ 50 କିଲୋ କିମ୍ବା ତାଠାରୁ ଅଧିକ ମଧ୍ୟ ହୋଇପାରେ। ଶିବଲିଙ୍ଗର ଆକାର ମଧ୍ୟ ବହୁତ ବଡ଼ ଅଛି, ଆପଣ ଦେଖିପାରୁଥିବେ, ଯାହାକି ଆସି ପୁରୀ ସମୁଦ୍ର କୂଳରେ, ଅର୍ଥାତ୍ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ବୋଲି ମଧ୍ୟ କହିବା ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ଶେଷ ସମୟରେ କେତେବେଳେ କିଛି ବି ହୋଇଯାଇପାରେ, ଏକଥା ଆମେ ଆପଣଙ୍କୁ ବାରମ୍ବାର କହିଛୁ। ସେଥିପାଇଁ ହୁଏତ ଭଗବାନ ଶିବ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୂଳକୁ ଆସିଥାଇ ପାରନ୍ତି। ଏହା ଆମର ନିଜସ୍ୱ ମତ, ଏଥିରେ ମାଳିକାର କୌଣସି ସମ୍ପର୍କ ନାହିଁ। ତେବେ ଆପଣଙ୍କର ମତ କ'ଣ, ନିଶ୍ଚିତ ଆମକୁ ଅବଗତ କରାଇବେ। ଆଉ ତା ଛଡ଼ା ମାଳିକା ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆମକୁ ଅବଗତ କରାଇବେ। ଆଉ ତା ସହିତ ଆଉ ଗୋଟେ ଭୟଙ୍କର ନ୍ୟୁଜ୍ ମଧ୍ୟ ସାମ୍ନାକୁ ଆସିଛି। ପୃଥିବୀ ତାର ଭାରସାମ୍ୟ ହରାଇ ଗୋଟିଏ ପଟକୁ ଢଳି ପଡ଼ିଛି। ଏହା କୌଣସି ଡରାଇବା ପାଇଁ ନୁହେଁ କି ଏହା କୌଣସି ମିଛ କଥା ନୁହେଁ। ଏ କଥାକୁ ଆପଣ ଇଣ୍ଟରନେଟରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ, ପୃଥିବୀ କେତେ ପ୍ରତିଶତ ଅଣେଇ ହୋଇଯାଇଛି। ଏବଂ ଯେଉଁ କାରଣରୁ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ବର୍ତ୍ତମାନ ପରିସ୍ଥିତିରେ ଯଦି ବି ଖରା ହେବ, ଏମିତି ଖରା ହେବ ଲୋକମାନେ ସହିପାରିବେ ନାହିଁ। ଯଦି ବି ବର୍ଷା ହେବ, ଏମିତି ବର୍ଷା ହେବ ଲୋକମାନେ ସହିପାରିବେ ନାହିଁ। ଯଦି ବି ବର୍ଷା ହେବ ନାହିଁ, ତେବେ ମରୁଡ଼ି ହୋଇଯିବ। ଯଦି ବି ବାତ୍ୟା ହେବ, ଅତ୍ୟନ୍ତ ପ୍ରଚଣ୍ଡ ବାତ୍ୟା ହେବ। ଯଦି ବି ଶୀତ ହେବ, ତେବେ ବରଫ ବର୍ଷା ହେବ। ଏହି କଥାକୁ ବୈଜ୍ଞାନିକମାନେ 100କୁ 100% ପ୍ରମାଣିତ କରିସାରିଛନ୍ତି। ଏଇଠି ଆଉ ଗୋଟିଏ କଥା ଆମେ ମାଳିକା ସହିତ ଲିଙ୍କ କରିବାକୁ ଚାହିଁବୁ। ମହାପୁରୁଷ ଯେଉଁ କଥା ବର୍ଣ୍ଣନା କରିଥିଲେ, ଓଡ଼ିଶାରେ ଦିନେ ନିଶ୍ଚିତ ଭାବରେ ବରଫ ବର୍ଷା ହେବ ଏବଂ ଯେଉଁ କାରଣରୁ 14 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମନ୍ଦିରର କବାଟ ଖୋଲା ଯାଇପାରିବ ନାହିଁ। ଏବେ ଯଦି ଏଇ କଥାକୁ ଲିଙ୍କ କରାଯାଏ, ତେବେ ନେକ୍ସଟ ଇୟର ଯେଉଁ ଶୀତ ଦିନ ଆସିବାକୁ ଯାଉଛି, ଆମେ ଏ କଥା ଆମ ପର୍ସନାଲି କହୁଛୁ, ନିଶ୍ଚିତ ଭାବରେ ଏଇ ଘଟଣାଟି ଘଟିବ। ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଏସବୁ ନିଜ ଆଖିରେ ଦେଖିବେ। ତେବେ ଆଉ ଯେଉଁ ଯେଉଁ ଘଟଣା ସବୁ ଘଟିଛି, ଆମେ ବହୁତ ପୂର୍ବରୁ ଆପଣଙ୍କୁ ଅବଗତ କରାଇଛୁ। କିନ୍ତୁ ମହାପୁରୁଷମାନେ 600 ବର୍ଷ ତଳୁ ଯେଉଁ କଥା ବର୍ଣ୍ଣନା କରିଥିଲେ, ଆଜିକା ସମୟରେ ଅକ୍ଷରେ ଅକ୍ଷରେ ସତ ହେଉଛି ଏବଂ ଆଗକୁ ମଧ୍ୟ ହୋଇ ଚାଲିବ। ତେବେ ବର୍ତ୍ତମାନ ଯେଉଁ ସମୟ, ଯେଉଁ ପରିସ୍ଥିତି ଆସିଛି, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ, ଭଲ ମନ୍ଦ ବୁଝିବାକୁ ଚେଷ୍ଟା କରନ୍ତୁ ଏବେ। କାରଣ ମାଳିକାରେ ଯାହା ବି ବର୍ଣ୍ଣନା କରାଯାଇଛି, ସେ ସବୁ ମଧ୍ୟ ମଣିଷ ସମାଜକୁ ଜାଣିବାର ବହୁତ ମାତ୍ରାରେ ଆବଶ୍ୟକତା ଅଛି। ଆଉ ତା ଛଡ଼ା ଯେଉଁ ସବୁ ଘଟଣା ଘଟୁଛି, ସେ ବିଷୟରେ ବାରମ୍ବାର କହିବା ମଧ୍ୟ ଆବଶ୍ୟକ ନାହିଁ। ଆପଣ ଦେଖୁଛନ୍ତି, ଜାଣୁଛନ୍ତି। କିନ୍ତୁ ଯେ ଗୀତା ପାଠ କରନ୍ତୁ, ଯୋଗ, ଧ୍ୟାନ, ପ୍ରାଣାୟାମ କରନ୍ତୁ ଆଉ ଯେଉଁ ଜିନିଷକୁ ଆପଣ ମୋର ମୋର ବୋଲି କହୁଛନ୍ତି, ସେ ଜିନିଷ ସବୁକୁ ଭୁଲି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଜଲ୍ଦି ନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ। ତେବେ ଆଶା କରୁଛି ଏହିସବୁ ଦିଗ ବିଷୟରେ ଆପଣ ଲକ୍ଷ୍ୟ କରିବେ। ନିଶ୍ଚିତ ଭାବରେ ମଣିଷ ସମାଜ ବର୍ତ୍ତମାନ ପାଇଁ ଆଦୌ ସୁରକ୍ଷିତ ନୁହେଁ। ଆପଣ ନିଜକୁ ସୁରକ୍ଷିତ କରନ୍ତୁ, ନିଜର ପରିବାରକୁ ସୁରକ୍ଷିତ କରନ୍ତୁ। ନିଜର ସମାଜକୁ ସୁରକ୍ଷିତ କରିବା ପାଇଁ ଛୋଟିଆ ଛୋଟିଆ ଚେଷ୍ଟା ତ ନିଶ୍ଚିତ ଭାବରେ କରିପାରିବେ, କାରଣ ସମୟ ଆମ ପାଖରେ ବହୁତ କମ୍। ତେବେ ଶେଷରେ ଏତିକି କଥା ପୁଣି ଥରେ କହି ରଖୁଛୁ, ଉତ୍ତର ମାର୍ଗରେ ଚାଲନ୍ତୁ, ଯାହାଦ୍ୱାରା ଆପଣ ନିଜର କଲ୍ୟାଣ କରିବା ସହିତ ଜଗତର ମଧ୍ୟ କଲ୍ୟାଣ କରିପାରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖା ହେବ ଆଉ ଗୋଟିଏ ଜ୍ଞାନପୂର୍ଣ୍ଣ ବିଷୟକୁ ନେଇ। ଜୟ ଜଗନ୍ନାଥ।